ମାଛ ଧରେगा हम झुकेगा नहीं ବାଡ଼ି ଆଉ ଯାହା ଗୋଟେ କଳା ହେଇଯିବ ଯେଉଁ ଲାଗା ହ୍ୟାଲୋ ହାଏ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆକ୍ଚୁଆଲି ମୁଁ ଗାଁକୁ ଆସିଛି ତ ଗାଁରେ ଯେତେ ସବୁ ମୋ ସାଙ୍ଗ ଅଛନ୍ତି ଟୁଇଁ ମୁଇଁ ଚିକେନ୍ ଚାଙ୍ଗରୁ ମୁଙ୍ଗୁରୁ ମାଙ୍ଗୁରୁ ତ ସମସ୍ତେ ମୋତେ ଡାକୁଛନ୍ତି ଆସ ମାଛ ଧରିଯିବା। ଯଦି ଗାଁକୁ ଆସିଛି ଆଉ ବୁଢ଼ାବୁଢ଼ୀଙ୍କ ନଦୀର ମାଛ ନ ଧରିଛି ଶଳା ଗାଁ ଆସିକି ଲାଭ କ'ଣଟା ହେଲା କହିଲ? କିଛି ଲାଭ ଅଛି? କିଛି ଲାଭ ନାହିଁ। ତ ମୁଁ ମାଛ ଧରିବା ପାଇଁ ଯିବି ଫୁଲଟୁ ହ୍ୟାଣ୍ଡସମ୍ ଲୁକ୍ରେ ଦେଖିବା ସେଠି ଯାଇ କ'ଣ ହେଉଛି। ଜାଲ ଫାଲ ସବୁ ବନ୍ଦ ଥାଏ। ଆକ୍ଚୁଆଲି ସମସ୍ତେ କହିଲେନି, ମୁଁ ଟିକେ ଲେଟ୍ରେ ଉଠିକି ତାପରେ ବ୍ରସ୍ ବ୍ରସ୍ କରି ଖାଇ ଖୁଆଇକି ଏବେ ମୁଁ ବାହାରିବି ସିଧା ବୁଢ଼ାବୁଢ଼ୀ ନଦୀ ଗାଁ ଭିତରେ ଯିବି। ତୁମକୁ ଆମର ଗାଁର ନଜାରା ଟିକେ ଦେଖେଇଥିଲା କିନ୍ତୁ କେହି କିଛି କହିବନି। ଚାଲ ଟାଟା ବାଏ। ଏବେ ମୁଁ ଦେଖିବା ସେଠି କ'ଣ ଚାଲିଛି ସେଠି। ଓକେ, ବୁଢ଼ାବୁଢ଼ୀ ନଦୀରେ କେମିତି କେଉଁ ପ୍ରକାର ମାଛ ସବୁ ଅଛନ୍ତି, କେମିତି ମାଛ ସବୁ ଅଛି, କରାଣ୍ଡି, ବାଳିଆ, ସେରେଣା କ'ଣ ନେବେ ଓ ମାଇ ଗଡ୍, ଯାହା ବି ହଉ ଜାଲରେ ଯାହା ପଡ଼େ ଗୋଟେ କରି ଦେଖେଇବି ହେଲା। ତ ଚାଲ ବୁଢ଼ାବୁଢ଼ୀ ନଦୀକୁ ଯିବା ଆଉ ମାଛ ଧରାକୁ ଫୁଲ୍ ଟୁ ଏନ୍ଜୟ କରିବା। I am bloody pleasures, no doubt. Okay. ନା ବସିବି ଆକ୍ଚୁଆଲି ଲେଟ୍ ହେଲା ତ ମିଷ୍ଟର ମୋର ପୁଅ କାକା ଯାହାବି ଏଇଟା ହେଲା ମୋର ଘର ଆଉ ଦିସ୍ ଇଜ୍ ଗାଉଁଲି ଲୋକ ପୁରା ଧାନ ଫାନ ଅଲଗା ପ୍ରକାର ଚାଷ ହେଇଯାଏ। ଆମର ଚାଉଳ ଫଳ ଦରକାର ହେଲେ ଚାଲି ଆସିବ। ଟଙ୍କିଆ ଚାଉଳ ମୁଁ ଦେବିନି, ଆମର କାର୍ଡ଼ ହିଁ ନାହିଁ ହେଲା। କି ପାଇଁ ଦେଇନି ମୁଁ ଜାଣିନି, ମେ ବି ଚାକିରି ଫାକିରି ହେଇଛି ବୋଧେ ସେଥିପାଇଁ ଦେଇଥାନ୍ତି ଚାଉଳ ଫଳ କାର୍ଡ଼। କିନ୍ତୁ ଆମେ ସବୁ ଏବେ ଚାଲିଲୁ ଗସ୍ତରେ। ମୋତେ ଆଣିବା ପାଇଁ ଆସିଛନ୍ତି ମୋର କାକାଶ୍ରୀ। ସେ ମୋତେ ମାଛ କେମିତି ଧରାଯାଏ ଶିଖେଇବେ ଆଜି ବୁଢ଼ାଙ୍କ ନଦୀରେ। ମା ଗো କି ଲାଜ ଲୋ ମା। ଏଇଟା ମୋର ସୁନ୍ଦର ଗାଁ। ଏଇଠୁ ମୋର ଘର ଷ୍ଟାର୍ଟ ହେଲା ଆମର ଗାଁର। ଏଇଟା ହେଲା ଆମ ଭାଇ ଘର। ଭାଉଜ ଅଛି ନୂଆ କିଛି ପୁତୁରି ଛୁଆ ବୁଢ଼ୀ ଛୁଆ କାମ ଗୁଡ଼ା। ଏ ଆମର ଗାଁର ସୁପରଷ୍ଟାର ଗୁଡ଼ା। ଓ ମାଇ ଗଡ୍ କି ଡାନ୍ସ ହୁଏ। ଆଏ ଯିବା ମାଛ ପଚା ମୋ ଶ୍ୱଶୁରର ସବୁ ଖାଇକି ଆସିଛ ମୋ ଶାଢ଼ୀ ତ ଛାଡ଼ି ଆଣିଦ। ଏଇଟା ହେଲା ଆମର ଗାଁ, ପୁରା ଜଙ୍ଗଲମୟ ଗାଁ। ଏଇଟା ଆମର ନଦୀ କୂଳ, ନଦୀ ଘାଟ। ଏଇଠି ହୁଏ ଆମ ଲକ୍ଷ୍ମୀ ପୂଜା। ଏଇ ଆମ ଗାଁରେ ଚାଷ ପ୍ରବଳ ଚାରିଆଡ଼େ ପୁରା। କେଠି ଗୀତ ସାହି କି କରତେ ଆଉ ସାଇକେଲ ଘର ଆସିଲା ବେଳେ ସାଇକେଲ ସିଆଡ଼ୁ ସିଆଡ଼ୁ ଆସିବା ଏଇଠି ଉଠିବେନି ଆଉ। ଏଇଟା ହେଲା ଆମର ଗିରି ସାହି। ଆମର ସାହିଟା ପାରିଗଲାଣି। ଦିସ୍ ଇଜ୍ ଗିରି ସାହି। ନା ଭଦ୍ର ଶୀତଳ ପୂଜାରେ ଦର୍ଶନ ହେଇଯାତ୍ରା ଚାଲିଛି। ଇଆଡ଼େ କିଏ କହିଲା ଆମର ମାଛ ଧରା ଭାଇ ମିଷ୍ଟର କାଳିଚରଣ ଦୁର୍ଗା ପ୍ରସାଦ ଜାଲ ଧରିକି ପୁରା ରେଡ଼ି। ଜୁତା ହଁ ତ ସିଆଡ଼େ ପଳେଇବା ସିଧା ଆଉ ଇଆଡ଼େ ବସେଇ ସଜିତ। ଆମର ସବୁ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ସବୁ ମିଶିଗଲେ ଏବେ। ଜାଲ ବି ସବୁ ରେଡ଼ି, ସବୁ ଗେଞ୍ଜି ଫେଞ୍ଜି ଖୋଲିକି ସିକ୍ସ ପ୍ୟାକ୍ କାଢ଼ିବାରେ ସମସ୍ତେ ବ୍ୟସ୍ତ ଅଛନ୍। ବାହାରିବୁ ଏବେ ଆମେ ଆଉ ଖେଳଟା ଏ କିସ ଚାରା ଠିକ୍ ଓକେ। ଆମେ ସବୁ ଚାଲିଲୁ ଗସ୍ତ ବୁଢ଼ାଙ୍କ ମଧ୍ୟ ସେ ଜିନିଷପତ୍ର ରଖିଦେଇକି ଆସିବ ସିଆଡ଼େ। କିଛି ନାହିଁ, ଏ ଲୋକଠୁ ଜରି ମଙ୍ଗା ହେଉଛି ଗୋଟେ। ଦେ ଜରି ଗୋଟେ ଦେ, ମାଛ ଦେ, ବାଳିଆ ଫାଳିବାକୁ ପଡ଼ିବି। ନଡ଼ିଆ ତ ଧରିନି, ଧରିଛି ପାଣି ନାହିଁ ନା। ଏ କୁଳି ଧରିନି ଏଇଟାରେ ମିଠାର ନା ଖଟା। ଏଇଠି ଆମର ମଟନ ଘର। ଏବେ ଖାସି ଏ ଖାସିଟା
ଗୋଟେ ପଚା ଜରି ଗୋଟେ ଦେଲା କେତେ ପଡ଼ିଥିଲା ଏଇଟା ଆଣିଥିଲା ହେଁ ମାଛ ଆଣିକି ଦେଖିଲେ ଏଇ ଜୋଟରେ ଆମେ ନେଇକି ଯିବୁ ମାଛ ନେଇ ଲେ ଆମେ ଗାମଛାରେ ବାନ୍ଧୁ ଆଇ ଯେ ସେମିତି ପୁରା ଜଙ୍ଗଲ ରାସ୍ତାରେ ଆମେ ଚାଲିଲୁ ପୁରା ନଦୀ କୂଳକୁ ମାଛ ଧରେଗା हम झुकेगा नहीं ବାଡ଼ିଆ ଆଉ ଯାହା ଗୋଟେ କଳା ହେଇଯିବ ଯେଉଁ ଲାଗା ନଦୀ ଗେଟ୍ ଏସବୁ ବାଡ଼ି ଏଟାକୁ କୁହନ୍ତି ଏଟା ଗୋଟେ ବହୁତ ଖତରନାକ ଆଇଟମ୍ଟା ଦେଶୀ ଆଇଟମ୍ଟା ଏଟା ଆକୁ କୁହନ୍ତି କି ବି କୁହନ୍ତି ଆକୁ ଖଟା ଶାଗ ଏଟା କି କୁହନ୍ତି ଏଟାକୁ ଏଟାକୁ ଏଟା ଖଟା ଶାଗ ଜଜ ଆଳା ଏଇଟା ହେଲା ଆମର ଜଜ ଆଳା ପପିଆ ପାଚିଛି ଖାଉଛନ୍ତି ନି କି ମାନେ ଠିକା ହେଲେ ସେ ନାଇଁ ଓହୋ ବୁଦ୍ଧିହାର ତୁଳି ନେଇଛି ସବୁ ପହଞ୍ଚିଗଲୁ ଫାଇନାଲି ଆମେ ନଦୀକୁ ଡିଆ ମାରିବା ପାଇଁ ରେଡ଼ି ଅଛୁ ଆମେ ସନ୍ ରାତିଟା ଘୁରି ବୁଲେଇବେ ତାଳ ରାତି ତ ନାହିଁ ଦିନ ଇଏ ହେଲା ଆମର ଚାଷ ଚାଲିଛି ପିଆଜ ଚାଷ ସବୁ ଚାଷ ହେଉଛି କାହିଁ ଜାଣିଲ ତୋର ତ ପପିଆ ପାଚିକି ସବୁ ଇଏ ହେଲା ଯେ ନଦୀ ଆମର ନଦୀ ବୁଢ଼ାଳଙ୍କ ନଦୀ ଏଇଟା ଆମର ବୁଢ଼ାଳଙ୍କ ନଦୀ ସେଇଠି ଆମେ କରିବୁ ଏବେ ମାଛ ଧରିବା ପାଇଁ ସବୁ ପଦାର୍ପଣ କରିବୁ ପାଣି ଭିତରକୁ ଚେଷ୍ଟା କରିବୁ ଟିକେ କେତେ ପରିମାଣ ମାଛ ଧରୁଛୁ ମୁଁ ବହୁତ ମାଛ ଧରିନି ଗାଁକୁ ଆସିଲେ ଦେଖିଲି ନା ଗାଁ ଭଳିଆ ରହିବା କଥା ଜୀବନ କେବେ ବି ନା ପୁରା ପିଜା ବର୍ଗର ବାଲା ଲାଇଫ୍ ବିତେଇବାର ନାହିଁ ଭାଇ ଯାହା ବି କୁହ ପୁରା ସିମ୍ପଲ୍ ଲାଇଫ୍ ଯେତେବେଳେ ଯାହା ସିଚୁଏସନ୍ ଆସୁ ସେଥିରେ ମାନେ କ'ଣ କୁହନ୍ତି ତାଳ ଦେଇକି ଚାଲିବା କଥା ଲାଇଫ୍ଟା ମାନେ ହିଁ ପୁରା ଯାତ୍ରାପାଟିଟା ପୁରା ଯାତ୍ରାପାଟି କି ତେଣୁ ସିଚୁଏସନ୍ ଏମିତି ପଇସା ଥାଉ ଯାହା ବି ଥାଉ ମାଛ ଧରିକି मैं खाएगा रे बाबा झुकेगा नहीं आई एम नॉट ए वीआईपी मैन आई एम पूरा देसी गाँवली मैन ପୁରା ଗାଁ ଛୁଆ ମାନେ ଗାଁର ସବୁକିଛି କରିବି ମୁଁ ତୁମକୁ କେବେ ଚାଷ ହଳ କରିତେ ଦେଖେଇବି ତୁମକୁ ଥରେଲା ଚାଷୀ ଘର ଛୁଆ ମୋତେ ହଳ ଫଳ ସବୁ ଆସେ ମୋ ମୁହଁ ଦେଖି ଯଦି ଡାଉଟ୍ ହେଉଥିବ ତମକୁ ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଖେଇବି ଫାଇନାଲି ଖୋଜି ଗୋଟେ ବିଶାଳ ବଡ଼ ଜାଲ ପାଇଲୁ ଏଇଟା ହିଁ ଖାଲି ବାଳିଆ ଫାଳିଆ ଲାଗେ ବାଳିଆ ଆଳି କରାଣ୍ଡିଟା ହିଁ ଛୋଟିଆଟା ସେଇଟା ସଫା ଭାବେ କିଛି ହେଇନି ତେଣୁ କାରୁଚନ୍ ଦୁର୍ଗା ପ୍ରସାଦ ପୁରା ଡେସ୍ ଟଁ ଆବାଜ ବାଲାରେ ଯାହା ଭାଷା କହିବା କଥା କହିସାରିଲାଣି ସିଏ ନା ହେଉଛି ଗେନ୍ଥେଇ ହେବାର କାରଣ ହେଲା ଏଇଠି ସବୁ ମାଛ ଆସି ଗେନ୍ଥେଇ ଯିବେ ସେଇଟା ଅବସ୍ଥା ନାହିଁ ଜାଲଟା ବାବରେ ଫର ଯଦି ସେଟା ସ୍ୱାହା ମୁଁ ଗାମଛା ଟିକେ ମୁଣ୍ଡରେ ପଗିଟା ମାରେ ଦେଶୀ ଲୁକ୍ରେ ପୁରା ଯିବା ହେଇ ବାଟୋଇ ଭାଇ ଯାଉଛ କାଇଁ ଆମ ନଦୀରେ ପଙ୍କ ଅଛି ଜମା ଗୋଡ଼ ବି ଖସିବନି ଏତିକି ପାଣି ଅଛି ଯେବେ କହୁଛି ପାଣି ନାହିଁ ଫୋନ୍ ସିଧା ହେଲେ ଭିଜିକି ଶୁଆ ହେଇଛି ତାପରେ ହେଲା ଫାଇନାଲି ଆମେ ପୁରା ନଦୀ ପାଣିରେ ପୁରା ପଶିକିରି ଖେଳ କରିକି ଉଠି ଆସିଲି ମୁଁ ପୁରା ମାଇ ଗଡ୍ ପୁରା ଆନନ୍ଦ ପୁରା ମାଛର ଭରପୁର ମଜା ନେଉ ମାଛ ଧରୁ ପଡ଼ିଆ କି ନାହିଁ ଯାଇନି କି ସେ ପଳୁ ନାହିଁ ଏନ୍ଜୟ ତ ଟିକେ ହଉ ଧରିବାର ମଜା ଖୁସି ଯାହା ବି ହଉ ଫୋନ୍ଟା ନ ପଡ଼ୁ ଫୋନ୍ଟା ଯଦି ପଡ଼ିଗଲା ସରିଗଲା ମୋର କାମ ଜାଲଟାକୁ ଜଲକି ରଖିଦେଇଛି ତାକୁ କାଳିବାର ଭାଷା ଯଦି ଶୁଧୁଛି ଏଇଟା ସେ ବି ଜାଲ ପକାଉଛି ତା ହେଲେ ବି ସୁଧା ଚାଲିଛି କାମଟା ହବା ଦରକାର ଯାହା ବି ହେଇଯାଉ 2 ଘଣ୍ଟା କାଳ ଘୁଷା ଯଦି ଉଠେଇ ନାଇଁ ଲାଗିଲା ତ ଭାରି ଦୁଃଖ ଲାଗେ ଜାଲ ଏବେ ଖୋଲା ଚାଲିଲା माझी रे
ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ ମଝିରେ କୁଲୁ ଫୁଲ ନା ହଁ ବେଶୀ ମାନେ କାଉଣ୍ଟର ଖୋଲିଲେ ନା କି ଖେଳ ଗୋଟେ ହଁ ହଉ ଆମେ ଗୋଟେ ବଡ଼ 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 ମାରା ଜାଲର ନେଇ ହେଇଛି ନା ଆଉ ଯାହାହେଲେ ବି ଆମର ଟିକେ ଲେବୁଲ୍ ହାଇ ରହିବ ପୁରା ଘାଣ୍ଟିଆ କରିକି ସବୁ ପାଣିଟାକୁ ଘାଣ୍ଟି ଦେମେ ପୁରା ଏବେ ଲାଗିଲା ଏଠି ଏଠି ଲାଗିଛି କାଢ଼ି କାଢ଼ି ଏଇଟା କାଢ଼ି ଏ କାଢ଼ି ତୁ ଛଅନ୍ତୁ ପାଣି ଭିତରେ ମାଛଟା ଏଇଟା ବେ ଏଇଠି ଗୋଟେ ଆସିଥିଲା ସେ ଲାଗିଲା ନା ତା ଭିତରେ ରହିଲା କେଜାଣି ଏଇଠି ଗୋଟେ ଏଡ଼େ ବଡ଼ଟା ଏଇ ସାଇଡ଼ରେ ଅଛି ଅଛି ଭିତରେ ଅଛି ପୁରା ଏଇନା ପାଣିରେ ପୁରା ପହଞ୍ଚିକି ପୁରା ଖେଳ ଅଲଗା ପ୍ରକାର ଏଇନା ପୁରା ଡୁବକି ଲଗେଇଲେ ସମସ୍ତେ ପୁରା ଏଠି ଅଛି କିନ୍ତୁ ଧରିବା ଲାଗିଆ ଯଦି କିନ୍ତୁ ବିଶାଳ ଠିଆ ଏଠି ଠିଆ ମୁଠା ପରିବାଟେ ଥିଲା ଏଇଟା ଲାଗିଛି ବୋଧେ ଲାଗିଛି ଲାଗତା হবে হায় ବାହାରି ଗଲା ଯା ବାହାରେ ହେଇଦେଲା ନୁକସାନ ସେଇଟା ଘୁରି ବୁଲୁଥିଲା ଏଇଠି ବାହାରେ ଥିଲା କି ସେଇଟା ତୁ ଖୋଲିବାର ଥିଲା ତାହେଲେ ଖୋଲ କୁଣ୍ଡା ବଗୁଲିକୁ ଏଇ ମାଛକୁ କୁହନ୍ତି କୁଣ୍ଡା ବଗୁଲି ଏଇ ମାଛକୁ ଆଇଟମଟା ହେଲା ଏଇଟା ତାକୁ କୁହନ୍ତି ନୂଆ ଷ୍ଟାଇଲ ଖୋଜିବା ଷ୍ଟାଇଲ ତୁ ବି ଯା ଶୀତ ନାଗିଆ ଶାନ୍ତିର ପ୍ରତୀକ ପାଣି ତାପରେ ଆମେ ହେଲୁ ଧୀବରା ଗାଁ ସାରା ପୁରା ନଦୀଟା ଆକ୍ଚୁଆଲି ସେଇ ପଟେ ଥିଲା ଏବେ ନଦୀଟା ଆମର ଏପଟେ ପଳେଇ ଆସିଛି ଜାଲର ବସେ ଦୌଡ଼ ସୁନ୍ଦର ପାଣି ସେ ସାଧନକୁ ସୁନ୍ଦର ପାଦ ମୋର ମାଛ ଧରିବା ଆଶାରେ ବାଳିଆ କରାଣ୍ଡି ଗୋଟିଏ କିଛି ପାଇନୁ ଏପର୍ଯ୍ୟନ୍ତ ଧରିକିନା ଅବସ୍ଥା ସାଂଘାତିକ ହେଲାଣି ଏବେ ଆମେ ବଡ଼ ଜାଲକୁ ରଖିଦେଇକି ସାନ ଜାଲଟା ପକା ଚାଲିଛି ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକିନା ଚାଲିଛି ବାଟ ଭାଇ ଯାଉଛ କାଇଁ ପୁରା ଆଉ ଗୋଟେ ଜୀବିତ ମାଛକୁ ଭକ୍ଷଣ କରିବା ପାଇଁ ରେଡ଼ି ରାକ୍ଷସ କ'ଣ ମାଛ ଲାଗୁ ନ ଲାଗୁ ପରିଶ୍ରମ କରିବାକୁ ଆମେ ଛାଡ଼ୁନାହିଁ କୃଷକ ଭାଇ ଯାଉଛ କାହିଁ ଆମ ହାତରେ ଲଙ୍ଗଳ ନାହିଁ କିନ୍ତୁ ଏବେ ଜାଲ ଅଛି ପାଣିରେ ବାଲିରେ ଚାଲିଥିବା ପୁରା ଅବସ୍ଥା ସାଂଘାତିକ ହେଇଯାଉଛି ପୁରା ହାଲତ ଖରାପ ଲାଗିଲା କି ନାହିଁ ଗୋଟେ ନା ହେଲା ମେଣ୍ଟୁ ତାକୁ ଧରିଛନ୍ତି ଗୋଟେ ମାଟିକି ମିଷ୍ଟର ବାହୁବଲି ଗାଧା ଜୀବନର ଅନ୍ୟ ନାମ ଗାଧେଇବା ହାଉଡ଼ି ବୋଲତେ ରାନ୍ଧ ଛୁଆ ବର୍ତ୍ତମାନ ସ୍ନାନ ଚାଲିଛି ଇଆଡ଼େ ମାଛ ଧରା ଚାଲିଛି ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି ମାଛ କିଛି ନାହିଁ ପୁରା ମିଲ୍ ଯାଇକି ବୁଢ଼ା ନଦୀରେ ଗାଧାଅ ଆଉ ଚାଲ ଖାଇବା ମାପରେ ହେଇଛି ଗୋଟେ ବକ୍ତେ ଖଣ୍ଡେ ହବ ଗାଧୁଆ ସରିଲା ଆମର ଯାହା ମିଳିଲା ବେଶୀ ମିଳିଲା ନାହିଁ କମ୍ ମିଳିଲା କିନ୍ତୁ ବହୁତ ସାରା ମଜା ହେଲା ମସ୍ତ ହେଲା ବହୁତ ଦିନ ପରେ ମାନେ ମାଛ ଧରିବା ପାଇଁ ଯାଇଥିଲି ମୁଁ ଆକ୍ଚୁଆଲି ଘରେ ତ ବେଶୀ ଟାଇମ୍ ରହୁନି ଯେହେତୁ ଜବ୍ କରିଛି
ବାହାରେ ରୁହେ ମାଲକାନଗିରି ଥିଲେ, ମାଲକାନଗିରି ଏବେ ଆସିଛି ଏପଟେ ବାରିପଦାରେ ରହୁଛି। ତେଣୁକି ଗାଁରେ ରହିବାର ନସିବ ବହୁତ କମ୍। ଛୋଟବେଳୁ ରହୁଥିଲି ଗାଁରେ ରହିନାହିଁ। 1 କ୍ଲାସ୍ରୁ ବାପା ହଷ୍ଟେଲରେ ଟିକେ ଥିଲି ତ ବାଲାଟା ମାନେ ଦୁଷ୍ଟଟା, ଅଳିଆରୁ ପଡ଼ିକି କଚା ଟିକେ ଟାଇପ୍ର ଥିଲି ମୁଁ, ତ ସେଥିପାଇଁ ବାହାରେ ହଷ୍ଟେଲରେ ସିଫ୍ଟ କରିଦେଇଥିଲି ମୋତେ। ତ ଯାହା ବି ହଉ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟାକୁ କରିଦେବେ। ମୁଁ ତ ବର୍ଷ ଥରେ ଛାଡ଼ୁଛି ଗୋଟେ ଗୋଟେ ଭିଡ଼ିଓ, ଯେବେ ଛାଡ଼ିବି ସେବେ ଦେଖିବେ ଆଉ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଚାଲିଛି, ତ ଯେତେବେଳେ ଇଚ୍ଛା ହେବ ସେତେବେଳେ ଗୋଟେ କରିଦେବି। ତ ଓକେ, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଛି ତ ଲାଇକ୍ ସେୟାର ସବସ୍କ୍ରାଇବ୍ ସୁନିଶ୍ଚିତ କରିଦେବେ। ଆଉ ଆପଣମାନେ ଆଉ ଆପଣମାନଙ୍କ ଫ୍ୟାମିଲି, ଆପଣଙ୍କ ପିଲା ଛୁଆ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ନ୍ୟୁ ଇୟର୍ ପହଞ୍ଚିଯାଉଛି, ନ୍ୟୁ ଇୟର୍କୁ ଭରପୁର ଏନ୍ଜୟ କରନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ଆଜି ପାଇଁ ଏତିକି, ଟାଟା ବାଏ ବାଏ।